ଏବେ ପାଣି ଦିଏ କ'ଣ ଲତା ପତା କାଟି ଦେଇଛନ୍ତି ସେସବୁ କାଟି ଦେଉଛୁ ବଢ଼ିଆ ଦେଖାଯାଉଛି ଜାଣିଲା କି କେମିତି ଦେଖା ଆଜି ସନ୍ଧ୍ୟା ବେଳେ ମୁଁ ଅଛି ଗଛ କରିଥିଲି ଏତେ ବଢିଆ ଗଛ ଦେଇ କେତେ ମୋଟା ସବୁବେଳେ ମୁଁ ତାଙ୍କ ଭିଡ଼ିଓ କରେ ସେ ଆଜି ମୋ ଭିଡ଼ିଓ କରୁଛି ଦେଖନ୍ତୁ ବାଡ଼ କଡ଼ ଗୁଡାକ ପୁରା ଆମ ବାରି ପୁରା ସେ କଡ଼ ଗୁଡାକ କେତେ ବଡ଼ ବଡ଼ ଗଛ ହେଇଗଲାଣି ପବନ କେତେ ଜୋର ହେଲାଣି ଦେଖିବା ତ ପବନ ପୁରା ବାତ୍ୟା ଭଳିଆ ପବନ ହେଉଛି ଦେଖିବା ତେବେ ସାଙ୍ଗମାନେ ସାଉଣ୍ଡ ଥ୍ରୁ ଜାଣିପାରୁଥିବେ କେତେ ଜୋର ସାଉଣ୍ଡ ରହୁଛି ତମେ ଯାଉ ଟିକେ ମୁଁ ଟିକେ ବାବୁଙ୍କର ଟିକେ ଭିଡ଼ିଓ କରିଦିଏ ଆଉ ଦେଖିଲେ କେତେ ଜୋର ପବନ ହେଉଛି ଆଉ କ୍ଲିଅର ଦେଖାଯିବନି ସନ୍ଧ୍ୟା ହେଇଗଲାଣି ଆଉ ପଛା ବିଷୟରେ କୁହ ଆଉ ଟିକେ ପାଉନି ଦେଖନ୍ତୁ ପାଇକି ଆହୁରି ଚାରି ଆଙ୍ଗୁଳ ଦରକାର ପାଇବା ପାଇଁ ଦେଖ ଗଛ କେତେ ସାଇଜ୍ ହେଇଛି ଏଇଟା କେବଳ ଏଇ ବର୍ଷ ପାଇଁ କଷ୍ଟ ଦେବାକୁ ପଡ଼ିବ ଆର ବର୍ଷ କେତେ ଆଉ କଷ୍ଟ ଦେବାକୁ ପଡ଼ିବ ସନ୍ଧ୍ୟା ପୁରା ହେଇଗଲାଣି ଆମେ ଏବେ ପଳେଇବୁ କାରଣ ସାପ ଫାପ ଜନ୍ତୁ ଜନ୍ତୁ ଥିବେ ତା ଭିତରେ ବି ବହୁତ ବୁଢ଼ା ସାପ ବାହାରୁଛନ୍ତି ଯେଉଁମାନେ ଘାସ କାଟିବା ପାଇଁ ଆସୁଛନ୍ତି ସେମାନେ କହୁଛନ୍ତି ଆ ଭିତରେ ବୁଢ଼ା ସାପ ଅଛି ନେଉଳ କାଟିକି ପକାଉଛି ଆଉ ଘାସ କାଟି ଦେଉଛନ୍ତି ବୋଲି ଭିତରେ ଟିକେ ସଫା ହେଉଛି ଦେଖନ୍ତୁ ମୁଣ୍ଡ ଗୁଡ଼ା କେତେ ମାନେ ପରିଷ୍କାର କରିକିନା କାଟିଛନ୍ତି ପୁରା ନେଇଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ପୁରା କାଟିକି ଆଉ ଏ ପାଇପ୍ ଗୁଡ଼ା ତ ବସିଛି ପାଣି ଦିଆହେଉଛି ଦେଖନ୍ତୁ ଅନ୍ଧାର ହେଇଗଲାଣି ପୁରା ଟାଇମ୍ ବର୍ତ୍ତମାନ ହେଲାଣି 6:40 ପାଖାପାଖି ହେଲାଣି ଏ ଗଛଟା ଏଠି ମାନେ ମେଡ଼ିସିନ୍ ପଡ଼ିଲେ ଗଛ ତକ ମରିବ ଆଉ ଏ ଘାସ ଗୁଡ଼ା ଜଳିଛି ଆ ଭିତରେ ପୁରା ବଣ ହେଇଛି କାଟି ପାରିବାନି ଏବେ ମଠର ବନ୍ଦ କରିବା ପାଇଁ ଆସିଥିଲେ ତ ମାନେ ଚାଲ ଟିକେ ସକାଳୁ ଡକ୍ଚନ୍ ଚାଲ ଯିବା ବାରିରେ ବୁଲିକି ଆସିବା ଆମର ପବନ ହଉ ଯିବା କାଇଁ ମରିଛ ପାଣି ଖସି ଯାଇଛି କି ନା ବାହାରୁଛି ବାହାରୁଛି ମୋତେ ମୁଁ ଟିକେ ବନ୍ଦ କର ବନ୍ଦ ହେଲା ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଯାଉଛୁ ପୁରା ଅନ୍ଧାର ହେଇଗଲାଣି ଚାବିଟା ରଖିଛ ତ ଠିଆ ହୁଅ କେତେବେଳକୁ ଭଲ କି ପାଣି ଆସିନି ଓହୋ କାମେରେ କଟକ ଯିବ କାମେରେ ହଁ ଏଇପଟେ ଆଉ ଟିକେ କ'ଣ ନହେଲେ ହାଣିଦିଅ କେଉଁପଟେ ହଁ କେଉଁପଟେ ଆଉ ହାଣିଲେ ହେବ
ଇଆଡ଼ୁ ସେତେବେଳେ କଟକ ପାଣି ନେଇ ଆସିବ ମାଗିଲେଣି ଆମର ସେ କ'ଣ ଖେଳୁଛି ସେ ନେଇ ଆସ ତାଙ୍କ ଘରକୁ ସେ କାଟୁଛନ୍ତି ଆଉ ହଁ ବା ସେ ଆଉ ଥରେ ଆସିଲେ ଏ ଲେମ୍ବୁ ଗଛ ଦେହରୁ ତମ ଠାରୁ ଦା ନେଇକିନା କାଟିବେ ସେ ବଣ ହେଇଗଲାଣି ଔଷଧ ଆଣି ପକେଇବେ ଆଉ ନାଇଁ ବା ମାଡ଼ିଗଲାଣି ବା ହଁ ପାଣି ସକାଶେ ଘାସ ଗୁଡ଼ାକ ହେଉଛି